आप जैसा कोई मेरी जिंदगी में आए। Kalia ସାଆନ୍ତେ ହୋ, ଶୁଣି ମାହେ ଓ ଗୁହାରି। କାଳିଆ ସାଆନ୍ତେ ହୋ, ଶୁଣି ମାହେ ଓ ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Beautiful. ନମସ୍କାର। ଯେଉଁ ସଧବା ନାରୀମାନେ ସିନ୍ଦୁର ପିନ୍ଧୁଛନ୍ତି, ମୁଁ ସେଇ ସିନ୍ଦୁର ପିନ୍ଧିବାର ଶୈଳୀ ଏବଂ ଏମିତି କରି ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀ କିପରି ଦୀର୍ଘାୟୁ ଏବଂ ତାଙ୍କର ସୁଖ ସମୃଦ୍ଧି ଲାଭ ହେବ, ତା ବିଷୟରେ ମୁଁ ଆଜି କିଛି ଟିପ୍ସ ଦେବାକୁ ଚାହୁଁଛି। କଥାରେ ଅଛି, ବାପ ଥିଲେ ପୁଅ ହାରେନି। ଭାଇ ଭାଇ ଯାହାର ଷ୍ଟ୍ରଙ୍ଗ, ତା ଭଉଣୀ କାହାକୁ ଡରେନି। Oh no! ଆଉ ସ୍ୱାମୀ ଯାହାର ଷ୍ଟ୍ରଙ୍ଗ, ତା ସ୍ତ୍ରୀ କାହାକୁ ଖାତିରି କରେନି। ଆଜ୍ଞା, ଯୋଉ ମହିଳା ମାନେ ସିନ୍ଦୁର ପିନ୍ଧୁଛନ୍ତି, ମୁଁ ସେଇ ସିନ୍ଦୁର ପିନ୍ଧିବାର ତା ବିଧି ବିଷୟରେ କିଛି କହିବାକୁ ଯାଉଛି। ସମସ୍ତଙ୍କୁ ଅନୁରୋଧ, ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ସାବିତ୍ରୀ ଦିନ ଯୋଉ ସିନ୍ଦୁର ପୂଜା କରି ସାଧାରଣତଃ ଆପଣ ମାନେ ପିନ୍ଧୁଥିବେ, କିନ୍ତୁ ମଝିରେ ବି ସିନ୍ଦୁର ସରିଯାଉଥିବ କାହାର ଏବଂ ନୂଆ ଗୋଟିଏ ସିନ୍ଦୁର କିଣି ତାକୁ ଆଣି ଫରୁଆରେ ଭର୍ତ୍ତି କରୁଥିବେ। କିନ୍ତୁ ଏମିତି କରନ୍ତୁନି ଭଉଣୀମାନେ। ସେଇ ନୂଆ କିଣିଥିବା ସିନ୍ଦୁରଟିକୁ ଯେକୌଣସି ଏକ ଦେବୀ ମନ୍ଦିରରେ ନେଇ ତାକୁ ପୂଜା କରନ୍ତୁ। Oh no! ସେଠାରେ ଥିବା ପୂଜାରୀ ନନାକୁ କୁହନ୍ତୁ, ସେ ସିନ୍ଦୁରରୁ ଟିକେ ନେଇ ମାଙ୍କ ମଥାରେ ଲଗାନ୍ତୁ ଏବଂ ମାଙ୍କର ମଥାର ଟିକେ ସିନ୍ଦୁର ଆଣି ଫରୁଆରେ ଆପଣଙ୍କ ମୁଖ୍ୟ ସିନ୍ଦୁରରେ ମିଶାନ୍ତୁ ଏବଂ ତାକୁ ଆଣି ଘରେ ଲଗାନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆସୁଛି ଏବଂ ଆପଣମାନଙ୍କର ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯୋଉ ପବିତ୍ର ସମ୍ପର୍କ କେମିତି ବଜାୟ ରହୁଛି ଏବଂ ଜୀବନରେ କଣ ପରିବର୍ତ୍ତନ ଆସୁଛି ଦେଖନ୍ତୁ। ଏବଂ ପ୍ରତି ସଂକ୍ରାନ୍ତିରେ ସ୍ୱାମୀକୁ କୁହନ୍ତୁ, ଆପଣଙ୍କ ମଥାରେ ସିନ୍ଦୁରଟା ପିନ୍ଧେଇ ଦେବେ। ଦେଖନ୍ତୁ ଆପଣଙ୍କ 2 ଜଣ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କି ପ୍ରକାର ସମ୍ପର୍କ ବଜାୟ ରହୁଛି। ନିହାତି ସମ୍ପର୍କ ଉତ୍ତମ ରହିବ ଏବଂ ପ୍ରୀତି ଓ ପ୍ରେମ ଭାବ ବଜାୟ ରହିବ। Oh, beautiful. ପରିଶେଷରେ ଏତିକି କହିବି, ଭିଡିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ମୋ ଆକାଉଣ୍ଟକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ରହୁଛି, ନମସ୍କାର।